ନମସ୍କାର ଫ୍ରେଣ୍ଡସ୍। ତେବେ ବର୍ତ୍ତମାନ ସମୟରେ ଭୂମିକା ଦାସ ଅଭିନୟ ଛାଡ଼ି ସେନାରେ ଯୋଗ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଭୂମିକା ଦାସକୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଶିଶୁ କଳାକାର ଭାବେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଥିଲେ ଭୂମିକା ଦାସ। ତେବେ ମାତ୍ର 5 ବର୍ଷ ବୟସରେ ଓଡ଼ିଆ ସିନେମାରେ ଅଭିନୟ କରି ସେ ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ତେବେ ତାଙ୍କର ସୁନ୍ଦର ଅଭିନୟ ଯୋଗୁଁ ତାଙ୍କୁ ବେଷ୍ଟ ହିରୋଇନର ଆୱାର୍ଡ ମଧ୍ୟ ମିଳିସାରିଛି। ତେବେ ଏହା ସହିତ ଭୂମିକା ଦାସ ଓଡ଼ିଆ ସିନେମାରେ ମୁଖ୍ୟ ନାୟିକା ଭାବେ ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଭୂମିକା ଦାସ ତାଙ୍କର ନିଜର ପ୍ରଥମ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିରେ ସେ ସୁନ୍ଦର ଅଭିନୟ କରିଥିଲେ। ତେବେ ଯେଉଁଥିପାଇଁ ତାଙ୍କୁ ୟଙ୍ଗେଷ୍ଟ ହିରୋଇନ ଭାବରେ ପୁରସ୍କାର ମଧ୍ୟ ମିଳିସାରିଛି। ତେବେ ସୁନ୍ଦର ଅଭିନୟ କରିବା ଛଡ଼ା ତେବେ ସୁନ୍ଦର ପାଠ ମଧ୍ୟ ପଢ଼ନ୍ତି ଭୂମିକା। ତେବେ ଗତ ଦିନମାନଙ୍କରେ ପ୍ରାୟ ସେ 96% ମାର୍କ ରଖି ପାସ୍ ହୋଇଥିଲେ ଭୂମିକା ଦାସ। ତେବେ ବର୍ତ୍ତମାନ ସମୟରେ ଭୂମିକା ଦାସକୁ 18 ବର୍ଷ ବୟସ ହୋଇଛି ଏବଂ ଫ୍ରେଣ୍ଡସ୍, ଭୂମିକା ଦାସ ଅଲିଉଡ୍ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ହିରୋଇନ ମଧ୍ୟ ସେ ଅଟନ୍ତି। ତେବେ ବର୍ତ୍ତମାନ ସମୟରେ ଭୂମିକା ଓଡ଼ିଆ ଫିଲ୍ମ ସୁଟିଂରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ତେବେ ଯେଉଁଥିରେ କି ସେ ଭାରତୀୟ ଆର୍ମିରେ ଯୋଗ ଦେଇଛନ୍ତି। ତେବେ ସେ ଭାରତୀୟ ଆର୍ମିରେ ଯୋଗ ଦେଇ ଭାରତ ମାର ସେବା କରୁଥିବାର ସେ ନଜର ଆସିଛନ୍ତି। ତେବେ ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ହିରୋଇନ ଭୂମିକା ଦାସ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।